ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆସନ୍ତା 5 ବର୍ଷରେ ଦେଶର 1 କୋଟି ଯୁବକଙ୍କ ଦକ୍ଷତା ବିକାଶ କରିବା। ପିଏମ ଇଣ୍ଟର୍ନସିପ ପାଇଁ ମନୋନୀତ ପ୍ରାର୍ଥୀଙ୍କୁ 6000 ଟଙ୍କା ଏବଂ ମାସକୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକଙ୍କୁ ଇଣ୍ଟର୍ନସିପ ସୁଯୋଗ ପ୍ରଦାନ କରିବାର ଯୋଜନା ରହିଛି। ଏହି ଯୋଜନାରେ 800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଦେଶର ଅନେକ କମ୍ପାନୀ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ସମ୍ପ୍ରତି ଟ୍ରାଭେଲ ବୁକିଂ ପ୍ଲାଟଫର୍ମ ଇଗ ମାଇ ଟ୍ରିପ୍ ଆସନ୍ତା 3ରୁ 6 ମାସ ମଧ୍ୟରେ 500ରୁ ଅଧିକ ଇଣ୍ଟର୍ନ ନିଯୁକ୍ତି ଘୋଷଣା କରିଛି। ଯୁବକମାନେ ଏହି ଯୋଜନା ପାଇଁ 12 ଅକ୍ଟୋବର ମଧ୍ୟରାତ୍ରିରୁ ଆବେଦନ କରିପାରିବେ। ଅକ୍ଟୋବର 10 ସୁଦ୍ଧା କମ୍ପାନୀଗୁଡ଼ିକ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଇଣ୍ଟର୍ନସିପ ବିଷୟରେ ସୂଚନା ଦେବେ। ପିଏମ୍ ଇଣ୍ଟର୍ନସିପ ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 12 ମଧ୍ୟରାତ୍ରିରୁ www.pminternship.gov ୱେବସାଇଟରେ ପଞ୍ଜୀକରଣ କରିପାରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ଅକ୍ଟୋବର 26 ସୁଦ୍ଧା କମ୍ପାନୀମାନଙ୍କୁ ଦିଆଯିବ। ବିଜୟଦଶମୀ ଦିନ ଏହି ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାରେ 111 କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଏହା ବ୍ୟତୀତ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଗୁଜରାଟ ରାଜ୍ୟଗୁଡ଼ିକ ମଧ୍ୟ ରହିଛନ୍ତି। ସରକାରଙ୍କଠାରୁ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ପାଇବା ପରେ କମ୍ପାନୀଗୁଡ଼ିକ ଅକ୍ଟୋବର 27 ରୁ ଚୂଡ଼ାନ୍ତ ଚୟନ କରିବେ। ଏହା ପରେ ଡିସେମ୍ବର 2ରୁ ଇଣ୍ଟର୍ନସିପ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ଯୋଜନାରେ ମନୋନୀତ ହୋଇଥିବା ଯୁବକମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ବୀମା କଭର ପ୍ରଦାନ କରାଯିବ। ସରକାର ନିଜ ତରଫରୁ ଏହାର ପ୍ରିମିୟମ ଦେବେ। ଏହା ବ୍ୟତୀତ କମ୍ପାନୀଗୁଡ଼ିକ ଅତିରିକ୍ତ ଦୁର୍ଘଟଣା ବୀମା କଭର ମଧ୍ୟ ପ୍ରଦାନ କରିପାରିବେ। ପିଏମ୍ ଇଣ୍ଟର୍ନସିପ ସ୍କିମର ଲାଭ ପାଇବା ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 21ରୁ 24 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହା ବ୍ୟତୀତ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେଲେ ଆବେଦନ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ବର୍ତ୍ତମାନ ଆନୁଷ୍ଠାନିକ ଡିଗ୍ରୀ ପାଠ୍ୟକ୍ରମ କିମ୍ବା ଚାକିରି କରୁଥିବା ଲୋକଙ୍କୁ ଏହି ଯୋଜନାର ସୁବିଧା ଦିଆଯିବ ନାହିଁ। ତଥାପି, ଏହିପରି ପ୍ରାର୍ଥୀମାନେ ଅନଲାଇନ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମର ଏକ ଅଂଶ ହୋଇପାରନ୍ତି।